ବ୍ୟାକ୍ ମାଇ ଚ୍ୟାନେଲ୍ ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍ ୟୁ ଗାଇସ୍ ଆଇ ହୋପ୍ ଆପଣ ସମସ୍ତେ ଭଲ ଥିବେ। ବର୍ତ୍ତମାନ ପୁଣି ଆଉଥରେ କାଳିଆ ପାଖକୁ ପଳେଇ ଆସିଛି, ମନ ବହୁତ ଉଦା ଥିଲା ଠାକୁରଙ୍କୁ ପୁରୀ ପୁରୀ ପଳେଇ ଆସିଛି। ମୁଁ ମୋତେ ବହୁତ ଖୁସି ଲାଗୁଛି କାହିଁକି ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେବ ପୁରୀରେ। ଆମେ ବହୁତ କିଛି ମଜା କରିବା ଅଛି। ଏଇଟା ହେଉଛି ମୋ ସୋଲୋ ଟ୍ରିପ୍, ଯେଉଁଟାକି ମୁଁ ନିଜେ ଏକା ଆସିଛି ସୋଲୋ ଟ୍ରିପ୍। ତ ମନ୍ଦିର ପାଖକୁ ବର୍ତ୍ତମାନ ଆମେ ମନ୍ଦିର ଆସି ପହଞ୍ଚୁ, ମନ୍ଦିର ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ଚାରିଟା ବେଳେ ଦର୍ଶନ ହେବ, ଏବେ ବର୍ତ୍ତମାନ ସମୁଦ୍ର ମନ୍ଦିର ପାଖକୁ ଯିବାର ଅଛି। ଚାଲ ଆପଣମାନଙ୍କୁ ଦେଖା ଆମ ସମୁଦ୍ର ପାଖରେ। ବର୍ତ୍ତମାନ ଜଗନ୍ନାଥ ଠାକୁରଙ୍କ ପାଖରେ ପହଞ୍ଚିଗଲି ମନ୍ଦିର ପାଖରେ। ପୁରୀର ସମସ୍ୟା ହେଉଛି ବର୍ଷାର ପାଗ ୟାର ବାପରେ, ବିଶ୍ୱାସ କରନ୍ତୁ ମନ୍ଦିର ଏବେ ବର୍ତ୍ତମାନ ଫାଙ୍କା ଅଛି ଆଣ୍ଡ ତା ସହିତ ପୁଣି ବର୍ଷା ପାଗ ପ୍ରବଳ, ବର୍ଷା ତ ବହୁତ ହେଉ ଜଣାପଡ଼ୁଛି। ବଟ୍ ଆପଣମାନଙ୍କୁ ଦେଖେଇବି ଚାରିଟା ଭିତରେ ଠାକୁର। ବର୍ତ୍ତମାନ ଏବେ ଆସି ହୋଟେଲରେ ରହିଲା ପରେ ଏବେ ବର୍ତ୍ତମାନ ବାହାରିଛୁ ଫ୍ରେଶ୍ ହେଇକି ସମୁଦ୍ର ପାଖକୁ। ସମୁଦ୍ର ପାଖରେ ଗୋଟେ ଭ୍ୟୁ ନେବାର ଅଛି ଆଣ୍ଡ ବହୁତ ପ୍ରବଳ ବର୍ଷା ହେଉଛି ପୁରୀରେ। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖା ହେବ ଆପଣମାନଙ୍କୁ ସମୁଦ୍ର ପାଖରେ ଆଣ୍ଡ ଭ୍ୟୁ ହେଉଛି ଏ ବର୍ତ୍ତମାନ ବର୍ଷା ହେଉଛି ପୁରୀର ଭ୍ୟୁ ଏ। ବାପରେ ବାପ, ତ ଛତାଟା ବାଧ୍ୟ ହେଇକି କିଣିବାକୁ ପଡ଼ିଲା 140ରେ। ବା ମୁଁ କହୁଥିଲି ନା ଭ୍ୟୁ ଅଲଗା ପ୍ରକାର ଆସିବ, ଏଇଠି ଆପଣମାନଙ୍କୁ ଦେଖେଇବି। ୱାଓ ବଢ଼ିଆ ହେଇଛି, ବର୍ଷାରେ ପାଗ ମାନେ ଅବସ୍ଥା ସେଇଆ ଖରାପ ହେବ ଯାହା ବେଲି, କିନ୍ତୁ ବେଶୀ କିଛି ଭିଜିବାର ଠିକ୍ ନାହିଁ। ସୋ ଇଏ ହେଉଛି ନଜାରା ସି। ତ ମୁଁ ଭାବୁଛି ଓଟରେ ବସିବି, ବଟ୍ ଓଟରେ ବସିଲେ କାଳେ ଗଳିଯିବି, ସେ ଡର ଭୟରେ ଆସୁନି। ୱାଓ, କିନ୍ତୁ ଗାଧୋଇବାକୁ ବିଲକୁଲ ଇଚ୍ଛା ନାହିଁ, କାହିଁକିନା କାଳେ ପଡ଼ିଯିବି, ଥଣ୍ଡା ଜ୍ୱର ହେଇଯିବ ସେଇଥିପାଇଁ ଛତା ଦରକାର। ଓ ଭ୍ୟୁ ଦେଖ, ଇଚ୍ଛା ହୁଏ ଗାଧୋଇବା ପାଇଁ କିନ୍ତୁ ଡର ଲାଗୁଛି କାଳେ ଥଣ୍ଡା ଜ୍ୱର ହେଇଯିବ, ତ ସେଇଥିପାଇଁ ଗାଧୋଇବାକୁ ହେବନି। ତ ଦେଖାଯାଉଛି କ'ଣ ହେଉଛି, ଏଇ ସମୟରେ ବର୍ଷା ହେବାର ଥିଲା। ଓ କେତେବେଳେ କମିବ ସେତେବେଳେ ଛତାକୁ ରଖିକି ଯିବି ଟିକେ ସମୁଦ୍ର ଭିତରକୁ, ବଟ୍ ବର୍ଷାର ଛାଡ଼ିବାର ହିଁ ନାହିଁ, ଧରୁନାହିଁ। ତ ଯୁଆଡ଼େ ଯିବ ଭିଡ଼, ପୁରା ଭିଡ଼, ଭିଡ଼ ହିଁ ଭିଡ଼। ତ ଗାଇସ୍, ବର୍ତ୍ତମାନ ପୁରୀର ବର୍ଷା ଛାଡ଼ିବାର ଜମା ବି ସମ୍ଭାବନା ନାହିଁ। ତ ଚାଲ ଘରକୁ, ରୁମ୍କୁ ଯିବା, ଭୋକ ବି ଲାଗିଲାଣି। ତ ଯେତିକି ବୁଲାବୁଲି ହେଲା, ବର୍ଷା ଛାଡ଼ିଲେ ପୁଣି ଆସିବି, ଆମେ ଏଇଠି ଯେତିକି ଆସିବେ ଯେତେବେଳେ ଆସିବେ ଭିଡ଼ ହିଁ ଭିଡ଼ ହିଁ ରହିବ ସି। ଆଉ ଯେଉଁ ସବୁ ଅବସ୍ଥାରେ ଗାଧୋଉଥିବେ ନା, ନ କହିବା ଭଲ। ତ ଏଇଠୁ ଯିବା ଚାଲ। ସୋ ଇଏ ହେଉଛି ସୁନ୍ଦର ଭ୍ୟୁର, ବହୁତ ହିଁ ମନ ହେଉଛି ବଟ୍ ଭିତରକୁ ଯାଇପାରିବନି। ବାପରେ ବାପ, ଓ ୱାଓ, ପାଣି ପୁରା ପାଖକୁ ପଳେଇ ଆସିଲାଣି। ବାପରେ ଇଚ୍ଛା ହେଉଛି ବଟ୍ ତାପରେ ଇଚ୍ଛା ବି ହେଉନି, ବଟ୍ ବଢ଼ିଆ ଲାଗୁଛି, ପାଗ ଅଲଗା ପ୍ରକାର ଲାଗୁଛି। ବର୍ଷାଟା ପାଣି ଆସିଲା, ଓ ବାପରେ ବାପ, ସବୁ ବର୍ତ୍ତମାନ ପାଣି ଯିବ, ପାଣି ଭର୍ତ୍ତି ରୁମ୍କୁ, ବର୍ଷାର ନାଁ ଧରୁନାହିଁ। ତ ଭାବିଲି ଘରକୁ ପଳେଇବା, କାରଣ ବର୍ଷାରେ ଭାବିଥିଲି ଟିକେ କମିଥିଲେ ମୁଁ ଟିକେ ଯାଇଥିଲି ଗାଧେଇଥାନ୍ତି, ଇଚ୍ଛା ସବୁ କିଛି ବର୍ବାଦ ହେଇଗଲା। ଚାଲ ଯିବା ଏବେ ଖାନା ଖାନା କେ ଲିଏ, ଖାନା ବହୁତ ଇମ୍ପୋର୍ଟାଣ୍ଟ।